ହ୍ୟାଲୋ ସାଙ୍ଗମାନେ, ସକାଳୁ ସକାଳୁ ବାବା ଜ୍ୟାକେଟ୍ଟା କ'ଣ କରିବା? ମେଘୁଆ ପାଗ, କୁଆଡ଼େ ତ ଯିବାର ନାହିଁ। 3 ଦିନ ଲଗାତାର ବର୍ଷାରେ ଭିଜିଲେ। ମୁଁ କହିଲି, ନାହିଁ, ସକାଳୁ ବାବା ଜ୍ୟାକେଟ୍ଟା ଧରି ପକାଇବା, ବସିବା। ଆଉ କ'ଣ କରିବା? କିଛି ତ କାମ ଫାମ ନାହିଁ। ମେଘୁଆ ପାଗ ତ କୁଆଡ଼େ ଯିବାର ନାହିଁ। ଖା ପିଇ ଘରେ ବସ। ଆମେ ତ ବାହାରେ ବୁଲିବା ପିଲା, ଘରେ ବସିବା ତ ଆମ ଶୋଭା ପାଇନି। ତଥାପି ମୁଁ ବର୍ଷାରେ ବୁଲି ପଳାଏ। ଆଉ ତାପରେ ଏତେ କଣ୍ଟିନ୍ୟୁ ଏତେ ଜୋରେ ବର୍ଷା ବୋଲି ଭାବିନଥିଲି। କେତେ ଦିନ ଆଉ ବର୍ଷା ହେବ, ତାହା ବି ଠିକ୍ ଠିକଣା ନାହିଁ। ବର୍ଷାରେ ତ ଗ୍ୟାରେଣ୍ଟି ନାହିଁ। ଆଉ କ'ଣ କରିବା? ସକାଳୁ ସକାଳୁ ନିତ୍ୟ କାମ ଗାଧୋଇ ସାରିକି ବାବା ଯେବେ ଧରିକି ଆରାମସେ ବଇଛି। ଯଦି ପାଗ ଦିଏ, ତାହେଲେ ବାହାରକୁ ଯିବୁ ବୁଲିବାକୁ, ନହେଲେ ଏଠି ଖାଇ ପିଇ ଆରାମସେ ଶୁଅ, ପୁଣି ଉଠ। ଇଏ ଯେମିତି ବାତ୍ୟା ଭଳି ବର୍ଷା ପୁରା କଣ୍ଟିନ୍ୟୁ ଭାବେ ଚାଲିଛି। ବହୁତ ଲୋକ ହଇରାଣ ବି ହେଲେଣି। ଯେଉଁମାନଙ୍କର ଘର ଦ୍ୱାର ଠିକ୍ ନଥିବେ, ବହୁତ ହଇରାଣ ହେଉଥିବେ, ନାଇଁ ସାଙ୍ଗମାନେ? ବିଲବାଡ଼ି ପ୍ରଚୁର ପାଣି। ମୁଁ ଯଦି ବାହାରକୁ ଯାଏ, ବଢ଼ିଆ ବଢ଼ିଆ ସୁନ୍ଦର ଜାଗା ଭିଡ଼ିଓ ଆସୁଥିବ, ତ ମୁଁ ଦେଖେଇବି ନିଶ୍ଚିନ୍ତ ଆପଣଙ୍କୁ। ସେଥିପାଇଁ ମୋତେ ଆପଣଙ୍କର ଭଲ ପାଇବା ମୋ ଚ୍ୟାନେଲ୍ ପ୍ରତି ଥାଉ। ବାବା ଗେଟଅପ୍ ପୁରା ଚେଞ୍ଜ। ନର୍ମାଲ ଗେଟଅପ୍‌କୁ ପଳେଇ ଆସିଲି। ମାର୍କେଟ ଯିବା, ମାର୍କେଟ ବୁଲାବୁଲି କରିବା, କିଛି ଖିଆ ପିଇ କରିକି ଆସିବା। ଆଉ କେତେ ସମୟ ବସିବା? ବହୁତ ମାନେ ଇଏ ଲାଗୁଛି, ବୋରିଂ ଲାଗୁଛି। ବର୍ଷା ଗୋଟେ ହେଇଗଲେ ମାନେ ବହୁତ ବୋରିଂ ଲାଗୁଛି। ତା ଭିତରେ ହେଉଛି ମାର୍କେଟ ବୁଲାବୁଲି କରିକି, କିଛି ଖିଆ ପିଆ କରିକି, ଟିକେ ସାଙ୍ଗ ହାତରେ ବସିକି ଖଟି କରିକି ଫେରିବା ଘରକୁ। ଚାଲନ୍ତୁ ଯିବା।